आईन आखिरे ट्रिपल तलाक हेबा अपराध चिठा प्रस्ताव उपरे मोहर मारिला केंद्र कैबिनेट चलित संसद अधिवेशन रे आसीबो बिल ओडिसा रे मिश्र प्रतिक्रिया असंता काली कांग्रेस सभापति भाबरे दायित्व नेबे राहुल ओडिसा शिविर रे उत्साह वरिष्ठ नेता कहिले राज्य रे दल हेबो एक नंबर सोनियांक अवसर चर्चा कुनै जातीय गणमाध्यम रे भिन्न मत खोलिबो बंटी लिंक खूब शीघ्र टीडीआर जालियातीर खोलताड़ करिबो ईडी 50 कोटीर स्कैम को नहीं स्कैनर को आसी पारंती बैंक अधिकारी सीमेंट व्यवसायी देखिबा ईटीवी रो एक्सक्लूसिव रिपोर्ट रसी आत्महत्यार हेउनी अंत बरगढ़ रे दिनक भितरे जीवन हारिले दुई जण चासी परिवार कहिले आत्महत्यार कारण फसल क्षति एवं ऋण चिंता गृहरे हेलानी बाहरे हेबो चासो एवं चासी प्रसंगरे कोडियरु बीजेपी रा राज्यव्यापी आंदोलन तीनि दिन जिलापालक ऑफिस घेराउ मंत्री कहिले चासिंकु करा जाउनी अणदेखा कलिंगनगर गुळीकांड रिपोर्ट कुने बरसिले विरोधी कहिले सरकारक चापरे प्रस्तुत होईछि रिपोर्ट बसा जाउ आउ एक कमिशन अभिजोगकु बीजेडी रा खंडन काम देलानी लुह कि कोह बापा अनुरोध सत्वे झीव को ने अनुमति देलानी कटक सीडब्ल्यूसी अध्यक्ष कहिले मां कोल को जीवाक चाहूनी कुनी झी नमस्कार आमरी ओडिसा को स्वागत करुछि म अविनाश सडंगी ट्रिपल तलाक संपर्कित ड्राफ्ट को केंद्र कैबिनेट रो मंजूरी ट्रिपल तलाक को अपराध विवेचना करिबा पई होइथिबा प्रस्ताव को कैबिनेट अनुमोदन करिछि संसद रो चलित स्थित अधिवेशन रे आगत हेबो मुस्लिम महिलांक स्वार्थ दृष्टिरु तीनि तलाक व्यवस्था को सरकार पूर्वरु बेआइन घोषणा करथिले आइन रे परिणत हेबा परे ट्रिपल तलाक जमीन विहीन अपराध बोली विवेचित हेबो कोनोसी व्यक्ति आइन रो विरुद्धचारण कले 3 वर्ष हेबो जेल दंड एणिकी आउ तलाक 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 नुहे आईन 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 रो जीत हेब एणिकी मुसलमान संप्रदाय रे स्वामी को निर्यातना एकतरफा निष्पत्ति स्त्री को सह खराब व्यवहार आउ चलिबो नाही कारण एसब हेब अपराध जमीन विहीन अपराध ओ एथिपई जेल दंड भोगिबा को पड़िबो तीनि तलाक रु मुसलमान महिला को न्याय देबा पई केंद्र सरकार संसद रे बिल आगत करबा को जाउछी ट्रिपल तलाक को अपराध विवेचना करिबा पई होइतबा ड्राफ्ट को अनुमोदन करिछि कैबिनेट केंद्र गृहमंत्री राजनाथ सिंह अध्यक्षता रे गठित मंत्रिस्तरीय कमिटी एही ड्राफ्ट प्रस्तुत करछंती कमिटी रे वैदेशिक मंत्री सुषमा स्वराज अर्थमंत्री अरुण जेटली आईन मंत्री रविशंकर प्रसाद ओ पीपी चौधरी सदस्य अछंती एही प्रस्तावित नियम केवल तलाकी बिद्दत अर्थात तुरंत तलाक दिया जाउथिबा क्षेत्र रे लागू हेबो आज कैबिनेट ने बहुत ही ऐतिहासिक फैसले किए कि आज हमने मुस्लिम वुमेन प्रोटेक्शन ऑफ राइट्स ऑन मैरिज बिल को अप्रूव कर दिया है जो तीन तलाक की पीड़ित महिलाओं के सुरक्षा के बारे में है ये बिल देश की मुस्लिम समाज की महिलाओं के सम्मान और सुरक्षा के लिए तीनि तलाक उच्छेद करिबा नै केंद्र सरकार को उद्यम को मुसलमान संप्रदाय महिला माने खोलाखोली स्वागत कर सारिछंती मुसलमान महिलांक मतरे तीनि तलाक बिल एक बड़ आईन आउ यह कहारी जीवन बर्बाद करबाकु देबो नाही नॉन बिलेबल वारंट इश्यूज करेंगे हम सो अग्रीड मतलब इसके साथ बिल्कुल रजामंद है जिस तरह से निकाह करने के लिए सीगा चाहिए विटनेस चाहिए और सारे लोग चाहिए जो उसमें कंसेंट हो राजी हो उसी तरह से तलाक करने के लिए भी सारे कंसेंट चाहिए सीगा चाहिए और तमाम पीरियड्स चाहिए को मैंने रागरे तलाक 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 जो कहउथिले लेडीज मैंने हैरान होउथिले सेटा हबनी मोर भारी विश्वास काहे ना एथर बेल नहीं आपण सीधा भितर को जिबे निश्चय यार गोटे भय भय मनुष भितर आसिला तीन तलाक उच्छेद नहीं सरकार को नुआ ड्राफ्ट को केतक विरोध मध्य करिछंती सेमान को मतरे धार्मिक व्यापार रे सरकार हस्तक्षेप करबा उचित नहि अवलन तो ये हम इसको मुदाखलत से दीन समझते हैं हुकूमत को कोई इख्तियार नहीं है हमारे मजहबी मामलात में इस किस्म की दखलंदाजी का
ट्रिपल तलाक हेबा अपराध एथिपई प्रस्तुत ड्राफ्ट को कैबिनेट अनुमोदन भी करिछि चलित शीत अधिवेशन रे आगत हेबा एबे नजर पकाइबा ड्राफ्ट रे रहिछि कोन मौखिक लिखित आ वार्ता माध्यम रे तीन तलाक बेआइन भाबे ग्रहण करा जिवो एहा हेबा जमीन विहीन अपराध तीन तलाक देउतिबा व्यक्ति को तीन वर्ष पई जेल दंड सह आर्थिक जरिमाना देबा को पड़ी पारे पीड़िता महिला मजिस्ट्रेट को निकट रे क्षतिपूरण पई दाबी करि परंती आ मजिस्ट्रेट भरण पोषण बाबद को अर्थ बाबद रे निष्पत्ति भी नै पारिबे केवल सेति कि नुहे पीड़िता महिला निजर नाबालक पिला को निज पाखरे रखिबा पई मजिस्ट्रेट को निकट रे आवेदन मध्य करि परिबे गत अगस्त मास रे सुप्रीम कोर्ट ट्रिपल तलाक मामला रो सुनाणी बेले एहा को बेआइन बोली कहिथिले एहा सत्वे देशव्यापी ट्रिपल तलाक जारी रहिछि एहा को रोकिबा पई केंद्र सरकार आईन प्रणयन पई निष्पत्ति नै छथि ब्यूरो रिपोर्ट ईटीवी न्यूज़ हिमाचल प्रदेश रु क्षमता जीव गुजरात रे मिलिबनी गादी एग्जिट पोल रे एभली आकलन कांग्रेस विपक्ष रे जाउथवा बळे आसंता काली दलर सभापति भाबरे विधिवद्ध दायित्व ग्रहण करिवे राहुल गांधी कांग्रेस रो दुर्बल स्थिति सजाडीबा राहुल को पई हेबा बडो चैलेंज राहुल को नै ओडिसा शिविर रे किंतु ढेर सारा उत्साह कांग्रेस पाई टेस्टिंग टाइम खास करी बिग बॉस राहुल गांधी को पाई शनिवार एआईसीसी अध्यक्ष भावे विधिवद्ध दायित्व ग्रहण करिवे राहुल किंतु ता पूर्वरु गुजरात और हिमाचल प्रदेश निर्वाचन एग्जिट पोल फल जाइछि दल विपक्ष रे गोटे परे गोटे राज्य कांग्रेस हातरु खसुथिबा बेले दल को किभली मजबूत करिवे ताहा एबे राहुल को पाई हेबो बड़ चैलेंज किंतु ओडिसा शिविर रे राहुल को नै ढेर उत्साह राहुल को नेतृत्व युव शक्ति को संगठित करिवो ओडिसा रे चमत्कार हेबो बोली आशा रखिछंती दलर वरिष्ठ नेता राहुल गांधी कांग्रेस दलर सभापति हेला परे ता निश्चित भाव रे एक युवक छात्र एवं साधारण लोकमान को भितरे अधिक आत्मप्रत्यय सृष्टि करिवो कांग्रेस ही बंचिक रहिवो एमदी केते दल आइलेनी केते दल गलेनी गलेनी किंतु राहुल गांधी आसला परे निश्चित भाई ये एक नुआ मोड़ नब एवं नुआ चैलेंज भी हम वर्तमान से सभापति निश्चित भाव रे चिंताधारा अलग एवं निश्चित भाव रे क्विक डिसीजन हम गोटे विचक्षण परिवर्तन हम यंग एनर्जी सारा भारत बर्ष आगे आसवे आम ओडिशार मध्य चमत्कार हम आग को जहाँ जना पड़े ओडिशार नवीन सरकार एवं मोदी सरकार दी जन जगह आंठे पड़े ओडिशा रे हेबो परिवर्तन नंबर 1 हेबो दल राहुल को नै राज्य कांग्रेस नेता को एभली भविष्यवाणी को सहजरे ग्रहण करि पारि नहंती राजनीति समीक्षक राहुल गांधी नेतृत्व रे आगुरु भी निर्वाचन लड़ा है एबे भी मध्य निर्वाचन लड़ा होची किंतु राहुल गांधी एपर्यंत कोनोसी निर्वाचन रे सक्सेस एपर्यंत हे पारि नहंती से एपर्यंत गोटे मास लीडर हेकि बारि पारि नहंती किंतु तांको नेतृत्व रे जे लोक वोट देइछन्ती तांको ना रे वोट अछि से कथा भी वर्तमान सुधा एपर्यंत प्रमाणित हे पारि कांग्रेस पाई अनेक चैलेंज आगकु 19 निर्वाचन ओडिसा रे रणनीति प्रस्तुत कला बेले राहुल पड़ी पारंती अड़ुआ रे कारण एपर्यंत राज्य साखरे नेतृत्व को नै तुटुनी अड़ुआ दिल्ली रु प्रताप दास एवं भुवनेश्वर रु कैमरामैन आलोक मिश्रंक सह मले रंजन महांती ईटीवी न्यूज कली राहुल नेबे सभापति दायित्व आज सोनिया कहिले नेबे अवसर आ सोनियांकर अवसर मंतव्य को नै जोरदार चर्चा अवसर केउठो कांग्रेस रु ना राजनीति रु संसद रो सीता अधिवेशन रे जोग देबा को आसीथिबा बळे राहुल को अध्यक्ष संपर्कित सांबादिकक प्रश्न रो उत्तर रे सोनिया कहिछंती एणिके से अवसर नेबा को जाउछंती जातीय गणमाध्यम रे चर्चा हेउछि सोनिया राजनीति रु नै जिबे सन्यास जहा को दल करूछि खंडन सोनिया गांधी 1998 मसिया रु कांग्रेस रो अध्यक्ष पद रे अछंती टीडीआर जालियाती मामलें गिरफ कलाहांडी कोटिपति कंट्राक्टर बंटी अग्रवाल बढ़ला समस्या खूब शीघ्र बदनाम बंटी कला कारनामार जांच आरंभ कर प्रवर्तन निर्देशालय ईडी स्कानर को आसवे बैंक अधिकारी और व्यवसायी देखा ईटीवी एक्सक्लूसिव रिपोर्ट कलाहांडी ठक ठिकादार बंटी अग्रवाल बढ़ अड़ुआ ईटीवी को मिलता सूचना अनुसार खूब शीघ्र फेक टीडीआर मामलार खोलताड आरंभ करिबो प्रवर्तन निर्देशालय बा ईडी 50 कोटी रु अधिक टंका रे घोटालार विभिन्न दिग उपरे जांच करिबो ईडी 50 कोटी टंका गोला गुआडे केउठी टंका विनियोग होईची कहा पाखकु केते टंका जाईची तार छानबीन करिबो ईडी ईडी को मिलिथिबा तथ्य अनुसार
ଫେକ୍ଟିଡିଆ ଟଙ୍କା ଭବାନୀପାଟଣାରେ ନିର୍ମାଣାଧୀନ ଏକ ଆପାର୍ଟମେଣ୍ଟ, ସୁନା ଅଳଙ୍କାର ଏବଂ ନିଜ ଠିକା କାମ ପାଇଁ ବ୍ୟବହାର ହେଉଥିବା ଗାଡ଼ିରେ ବିନିଯୋଗ କରିଛି ବଣ୍ଟି। ତେଣୁ ଏହାର ଟିକିନିଖି ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ତଦନ୍ତ ବେଳେ ସ୍କାନରକୁ ଆସିପାରନ୍ତି କେତେକ ବ୍ୟାଙ୍କ କର୍ମଚାରୀ। ଟିଡିଆର୍ ଜାଲିଆତି ସାମ୍ନାକୁ ଆସିବା ପରେ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ବଦଳି କରାଯାଇଛି। ସେ ଦୁଇ ଜଣଙ୍କୁ ଇଡି ଜେରା କରିବ ବୋଲି ସୂଚନା ମିଳିଛି। ଏଥିସହିତ ଭବାନୀପାଟଣା, ନୂଆପଡ଼ାର କେତେକ ସିମେଣ୍ଟ ବ୍ୟବସାୟୀ ଏବଂ କ୍ରସର ମାଲିକଙ୍କୁ ମଧ୍ୟ ଇଡି ଜେରା କରିପାରେ। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତ ରିପୋର୍ଟ ଓ ଜବତ ଦସ୍ତାବିଜ ଦେବା ପାଇଁ ନୂଆପଡ଼ା ଏସ୍ପିଙ୍କୁ ଇଡି ପକ୍ଷରୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପାଇଁ ଇଡି ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ ପୁଲିସକୁ ରିପୋର୍ଟ ମାଗିବ। ଫେକ୍ଟିଡିଆର୍କୁ ନେଇ ଏଯାଏଁ ପାଞ୍ଚଟି ଜିଲ୍ଲାରେ ବଣ୍ଟି ଅଗ୍ରୱାଲ, ତାଙ୍କ ସ୍ତ୍ରୀ ସୀତା ଦେବୀ ଓ ବାପା ରାଜେନ୍ଦ୍ରଙ୍କ ନାଁରେ 18 ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ବରଗଡ଼, ଭବାନୀପାଟଣା, ନୂଆପଡ଼ା ଏବଂ ନବରଙ୍ଗପୁରରେ ରୁଜୁ ହୋଇଥିବା 4 ମାମଲାକୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଶୋଇଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ। କ୍ଷେତ ଜଳୁଛି, ଚାଷୀ ମରୁଛି, ଥମୁନି ଚାଷୀ ଆତ୍ମହତ୍ୟା। ବରଗଡ଼ରେ 24 ଆତ୍ମହତ୍ୟା କରିଛନ୍ତି ଦୁଇ ଜଣ ଚାଷୀ। ଅତାବିରା ବ୍ଲକ ଭାଲୁପଲ୍ଲୀର ଚାଷୀ ଉମେଶ ଜଗଦଲା ବିଷ ପିଇଥିବା ବେଳେ ଫସଲ ହାନି ଯୋଗୁଁ ପ୍ରାଣ ହାରିଛନ୍ତି ବରପାଲିର ଦୈତାରୀ ରଣା। ପ୍ରଶାସନର ପ୍ରଚେଷ୍ଟା ସତ୍ତ୍ୱେ ଲାଗିପାରୁନି ଚାଷୀ ମୃତ୍ୟୁରେ ଫୁଲ୍ଷ୍ଟପ୍। ଫେଲ୍ ମାରୁଛି ପ୍ରଶାସନର ପ୍ରଚେଷ୍ଟା, ଫସଲ କ୍ଷତି, ଋଣ ପରିଶୋଧ ଚିନ୍ତାରେ ଆତ୍ମହତ୍ୟା କରୁଛି ଚାଷୀ। ବରଗଡ଼ରେ 24 ଆତ୍ମହତ୍ୟା କରିଛନ୍ତି ଦୁଇ ଜଣ ଚାଷୀ। ଫସଲ ହାନି ଯୋଗୁଁ ବିଷ ପିଇଥିଲେ ଅତାବିରା ବ୍ଲକ ଭାଲୁପାଲି ଗାଁର ଉମେଶ ଜଗଦଲା। 2 ଜମିରେ ଭାଗ ଚାଷ କରିଥିଲେ ଉମେଶ। ଋଣ କରିଥିବା ଧାନ ଚାଷ ଚକଡ଼ା ପୋକ ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସେହିଭଳି ବାଇଗଣ କିଆରୀରେ ପୋକ ଲାଗିଯିବାରୁ ନଷ୍ଟ ହୋଇଯାଇଥିଲା ଫସଲ। ଚିନ୍ତାରେ ଥିବା ଉମେଶ ଗତକାଲି କୀଟନାଶକ ପିଇ ଦେଇଥିଲେ। ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଉମେଶଙ୍କ ମୃତ୍ୟୁ ହୋଇଛି। ଗ୍ରୁପ ଋଣ ହେଉଥିଲା, ଚକଡ଼ା ଲାଗିଗଲା, 2 ଜମି ଚାଷ କରୁଥିଲା, ବ୍ୟାଙ୍ଗନରେ ପୋକ ଲାଗଲା, ସବୁ ତାର କ୍ଷତି ହେଲା ବେଲେ ପଇସାର ଚିନ୍ତା କଲା। ଧାନ ନାଇଁ ହେବାର ଲାଗି ସେ ସୁଝି ନାଇଁ ପାରି କରି ସେ ସବୁବେଳେ ଚିନ୍ତାରେ ରହୁଥିଲା। ଆଉ ସେ ଅଧା ଏକର ପାଖାପାଖି ସେ ବାଇଗନ ଚାଷ କରୁଥିଲା, ଯେନ୍ଟାକି ସେଟା ବି ଖରାପ ହେଇଯାଇଥିଲା। ଆଉ ସେ ଗତକାଲି ସେ ବାଇଗନ ଚାଷକୁ ସେ ପୋକ ମରା ପାଇଁ ଔଷଧ ମାରିଯାଇଥିଲା, ଆଉ ସେଠି ସେ ଭାରସାମ୍ୟ ହରାଇକରି ଚିନ୍ତାରେ ସେ ଚାଷ ଉଜୁଡ଼ିଯିବା ପରେ ବିଷ ପିଇ ଜୀବନ ହାରିଛନ୍ତି ବରଗଡ଼ର ଆଉ ଜଣେ ଚାଷୀ। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ପାଇକମାଳ ବ୍ଲକ ବରପାଲି ଗାଁର ଦୈତାରୀ ରଣାଙ୍କ ମୃତ୍ୟୁ ହୋଇଛି। ଚଳିତ ବର୍ଷ 15 ଜମିରେ ଧାନ ଚାଷ କରିଥିଲେ ଦୈତାରୀ। ଏଥିପାଇଁ ମାଣ୍ଡସିଲ ଉତ୍କଳ ଗ୍ରାମ ବ୍ୟାଙ୍କରୁ 80,000 ଟଙ୍କା, ପାଇକମାଳ ସୋସାଇଟିରୁ 42,000, ୟୁକୋ ବ୍ୟାଙ୍କରୁ 30,000 ଟଙ୍କା ଋଣ ଆଣିଥିଲେ। କିନ୍ତୁ ସ୍ୱଳ୍ପ ବର୍ଷା ଏବଂ ଚକଡ଼ା ପୋକ ଯୋଗୁଁ ମାତ୍ର 65 ପ୍ୟାକେଟ୍ ଧାନ ଅମଳ ହୋଇଥିଲା। ଫଳରେ ମାନସିକ ଭାରସାମ୍ୟ ହରାଇ ଗତ 5 କୀଟନାଶକ ପିଇ ଦେଇଥିଲେ ଦୈତାରୀ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବ୍ୟାଙ୍କ ମାନଙ୍କୁ ନେଇଥିଲେ, ବହୁତ ଲୋନ୍ ଆଣିଥିଲେ, ୟୁକୋ ବ୍ୟାଙ୍କରୁ 30,000, ୟୁଜିବି ବ୍ୟାଙ୍କରୁ 80,000 ପାଖାପାଖି, ଆଉ ସୋସାଇଟିନୁ 42, ଆଉ ଲୋନ୍ ଲୁଣ ବହୁତ ହେଇଯାଇଥିଲା, ତ ସବୁକି ଦେଖିକରି ସୋସାଇଟି କରି ଚାଷୀ ଆତ୍ମହତ୍ୟା କରିଛନ୍, ତାଙ୍କର ଧାନ ଫସଲ ଭଲ କରିନି ସେ ହେତୁ ଆତ୍ମହତ୍ୟା କରିଛନ୍। ଆଉ ଆମର ପଞ୍ଚାୟତ ତରଫରୁ 2,000 ଟଙ୍କା ଦିଆହେଇଛେ, ଆଉ ତାଙ୍କର ସ୍ତ୍ରୀକୁ ବିଧବା ଭତ୍ତା ଦେମୁ, ଆଉ ତାଙ୍କର ମା ବି ଅଛନ୍ତି ତାହାକୁ ଭତ୍ତା ଦେମୁ। ଆମ ଉପପ୍ରଶାସନ ସହିତ କଥାବାର୍ତ୍ତା ହେଇକି ଯୋଗାଇ ଦିଆଗଲା ଏବଂ ଅଭିଯୋଗ ଚାଲିଛି, ବର୍ତ୍ତମାନ ଅଭିଯୋଗର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଯାହା ରିପୋର୍ଟ ଆସିବ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କି ପଦକ୍ଷେପ ନିଆଯିବ। ଆମେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେଇଛୁ। ଚାଷ ଉଜୁଡ଼ିଯିବାରୁ ଜୀବନ ହାରୁଛି ଚାଷୀ, ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଥମୁନି। ଫସଲ କ୍ଷତିପୂରଣ ପାଇଁ ସରକାରୀ ଘୋଷଣା ସତ୍ତ୍ୱେ ଚାଷୀ ଆତ୍ମହତ୍ୟାରେ ଲାଗିପାରୁନି ଫୁଲ୍ଷ୍ଟପ୍। ବରଗଡ଼ରୁ ରଞ୍ଜନ କୁମାର ଦେବତାଙ୍କ ସହ ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ଇଟିଭି ନ୍ୟୁଜ। ରାଜ୍ୟରେ ଚାଷୀଙ୍କ ସମସ୍ୟା ସଙ୍ଗୀନ, ବେକାରୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି, ତଥାପି ଚୁପ୍ ବସିଛନ୍ତି ସରକାର। ତେଣୁ ସରକାରଙ୍କ ନିଦ ଭାଙ୍ଗିବାକୁ 20 ତାରିଖରୁ ଆନ୍ଦୋଳନ କରିବ ବିଜେପି।
ଧାନ କିଣାକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିକୁ ତୀବ୍ର ନିନ୍ଦା କରିଛି ବିଜେପି। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଚାଷ ଚାଷୀ ପାଇଁ ବିଧାନସଭାରେ ହୋହଲା ହେଲା, ହେଲେ କିଛି ଲାଭ ହେଲାନି। ତେଣୁ କୃଷି ଋଣ ଛାଡ଼ ଓ ବୋନସ ଦାବିରେ ଆନ୍ଦୋଳନ କରିବ ବିଜେପି। ଧାନର ଅଭାବୀ ବିକ୍ରି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ଚାଷୀଙ୍କ ପ୍ରତି ଅପମାନ। ପ୍ରାକୃତିକ ଦୁର୍ବିପାକ ସମୟରେ ଅଣ ଏଫ୍ଏକ୍ୟୁ ମାନର ଧାନ କିଣିବାକୁ ମନା କଲେ ସରକାର। କ୍ୱିଣ୍ଟାଲ ପିଛା 5 କେଜି ଧାନ କଟା ଯାଉଥିଲେ ବି ତାକୁ ରୋକି ହେବନି ବୋଲି ମନ୍ତ୍ରୀ କହିଲେ। ସେପଟେ ଚାଷୀଙ୍କୁ 500 ଟଙ୍କା ବୋନସ ଦେବାକୁ ଦାବି କରି ଆସୁଛି ବିଜେପି। ଏହାସହ ଅନ୍ୟ ପ୍ରସଙ୍ଗରେ ଆସନ୍ତା 20, 21 ଓ 22 ତାରିଖରେ ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ କରିବ ବିଜେପି। ସପ୍ଲାଇ ମିନିଷ୍ଟର ସୂର୍ଯ୍ୟନାରାୟଣ ପାତ୍ର ଘୋଷଣା କଲେ ଯେ ଆମେ କଟନୀ ଛଟନୀ ବନ୍ଦ କରିପାରିବୁ ନାହିଁ, ଅଭାବୀ ବିକ୍ରିର ଶିକାରରୁ ଚାଷୀକୁ ରକ୍ଷା କରିପାରିବୁ ନାହିଁ। ଏଇଟା ଦୁର୍ଭାଗ୍ୟଜନକ ବିଡ଼ମ୍ବନାର ବିଷୟ। ଚାଷୀକୁ ସୁରକ୍ଷା ଦେବ କିଏ? ଯଦି ଶାସକ ସେବା ଦେବାରୁ ପଳାୟନ କରିବ, ସେଇଭଳି ପ୍ରଶ୍ନ ଓଡ଼ିଶାବାସୀଙ୍କର ମନକୁ ବହୁତ ହି ମାନସିକ କଷ୍ଟର ଶିକାର କରୁଛି। ହେଲେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ। ଧାନ କଟଣୀ ନ ରଖିବା ପ୍ରସଙ୍ଗରେ ସେ କିଛି କହିନଥିବା କହିଛନ୍ତି। ଏହାସହ କେବଳ ଏଫ୍ଏକ୍ୟୁ ମାନର ଧାନ କିଣିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ କଂଗ୍ରେସ କହିଛି ଯେ ଆନ୍ଦୋଳନ କରିବା ଅଧିକାର ବିଜେପିର ରହିଛି। ତେବେ କଂଗ୍ରେସ ବି ସବୁବେଳେ ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛି। କୌଣସି ଜାଗାରେ ମୁଁ କହିଲି, କୌଣସି ପତ୍ରିକା ଯଦି କିଏ କାଢ଼ିଛି ଭୁଲ ବର୍ଷତ କି କ'ଣ ପାଇଁ ଓନ୍ଲି ୱାନ୍ ପେପର୍ ଦେନ୍ ହାଉ କ୍ୟାନ୍ ୟୁ ହେଲ୍ ରେସ୍ପନ୍ସିବଲ୍। ମୁଁ କେବଳ ଆମ ଡିପାର୍ଟମେଣ୍ଟ କେବେ କହିନି, ଆୱାର ଡିରେକ୍ସନ୍ ଏଫ୍କ୍ୟୁ ମାନର ଧାନ କେନ୍ଦ୍ର ସରକାର ଆମକୁ କହିଛନ୍ତି, ଆମେ ଏଫ୍କ୍ୟୁ ମାନର ଧାନ ହିଁ କିଣୁ। ତାଙ୍କ ଦଳ ସେ କ'ଣ ନିଷ୍ପତ୍ତି କରିବ କ'ଣ କରିବେ ସେଥିରେ ଆମର କିଛି କହିବାର ନାହିଁ। ସେ ଯଦି କରିପାରିବେ କରିବେ, କ'ଣ ଅଛି? ବିରୋଧୀ ଦଳରେ ଅଛନ୍ତି ଏବଂ ଆମେ ମଧ୍ୟ ବିରୋଧୀ ଦଳରେ ଅଛୁ। ଆମେ ଯେତିକି ଡିମାଣ୍ଡ ଉଠାଇବା କଥା ଉଠାଉଛୁ, ସିଏ ବି ତାଙ୍କର ଯଦି ପାରିବେ କିଛି ଉଠାଇବେ। ଚାଷୀ ପ୍ରସଙ୍ଗରେ ଶୀତ ଅଧିବେଶନର 8 ଦିନ ଗୃହ ଅଚଳ ରହିଲା। ଏବେ ଗୃହ ମୁଲତବୀ ପରେ ବାହାରେ ସରକାରଙ୍କ ବିରୋଧରେ ସ୍ୱର ଉଠାଇବ ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ନିରୁପମା ବେହେରା ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ବିରୋଧୀଙ୍କ ଉତ୍ତର ଦେବାକୁ ବିଧାନସଭାରେ ଡରୁଛନ୍ତି ସରକାର, ସେଥିପାଇଁ 13 ଦିନ ପୂର୍ବରୁ ଶୀତ ଅଧିବେଶନକୁ ଅଧାରୁ ବନ୍ଦ କରିଦେଲେ। ଚାଷୀ ପ୍ରସଙ୍ଗଠୁ ଆରମ୍ଭ କରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କ ପାଖରେ ଉତ୍ତର ନାହିଁ। ସରକାରୀ ଦଳ ବିଜେଡିକୁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସହାୟତା କରୁଛି ବୋଲି ଅଭିଯୋଗ କରିଛି ବିଜେପି। ସେପଟେ ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। ସମବାୟ ମନ୍ତ୍ରୀ କହିଛନ୍ତି ଶୀତ ଅଧିବେଶନ ପାଇଁ 26ଟି କାର୍ଯ୍ୟଦିବସ ଧାର୍ଯ୍ୟ ହୋଇଥିଲେ ବି ଆଉ କିଛି ସରକାରୀ କାର୍ଯ୍ୟ ବାକି ନଥିଲା। କାର୍ଯ୍ୟ ପରାମର୍ଶଦାତା ବୈଠକରେ ସବୁ ଦଳର ସହମତି ନେଇ ସରକାରୀ ଦଳ ମୁଖ୍ୟ ସଚେତକ ଶୀତ ଅଧିବେଶନର ସତ୍ରାବସାନ କରିବାକୁ ପ୍ରସ୍ତାବ ଆଣିଥିଲେ ଆଉ ପ୍ରସ୍ତାବଟି ଗୃହରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳ ସେ ଏମ୍ଏଲ୍ଏ ମାନେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ଆଗରୁ ବିଧାନସଭାରେ ଗାୟବ ହେବାର, ଏ 3.5-4 ବର୍ଷ ହେଲା ବିଧାନସଭାରେ ଚରିତ୍ର ଢଙ୍ଗ ଚାଲିଛି। କଂଗ୍ରେସ ଦଳ ସୁରକ୍ଷା କବଚ ଭାବେ ବିଜୁ ଜନତା ଦଳର ଏହି ସରକାରକୁ ସୁରକ୍ଷା କବଚ ଭାବେ ତାଙ୍କୁ ସୁରକ୍ଷା ଦେବାରେ ଅଭ୍ୟସ୍ତ ଅଛି। ବିଜେପିକୁ ତ ସବୁଦିନେ ଆମେ ତାର ପ୍ରିନ୍ସିପଲକୁ ତା ନୀତିକୁ ଆମେ ବିରୋଧ କରୁଛୁ କଂଗ୍ରେସ ପାର୍ଟି। ଯଦି ସେଥିରେ ଅନ୍ୟ କେଉଁ ଦଳ ସହଯୋଗ କରିବ, ସେଥିରେ ଯଦି ଧର୍ମନିରପେକ୍ଷତାକୁ ଟିକେ ସହଯୋଗ କରେ, ଆମେ ସହଯୋଗ ନେବାର କେଉଁଠି ମନା ନାହିଁ, କିନ୍ତୁ ଆମେ କାହା ସହିତ ଫିକ୍ସିଂ କରିନୁ କି ଆମର ତାଙ୍କ ସାର କିଛି ବୁଝାମଣା ହେଇନି। ଯେଉଁ ସ୍ପେସିଫିକ୍ ସବଜେକ୍ଟ କହୁଛନ୍ତି ତା ଉପରେ ମଧ୍ୟ ବିଧାନସଭା ଆଲୋଚନା ସରିଥିଲା, ଯେହେତୁ ନଥିଲା ସେତେବେଳେ ସମସ୍ତ ଦଳ ମିଶିକି କନସିୟସ୍ଲି ହାଉସ୍ ବନ୍ଦ କରିଛନ୍ତି। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଉସ୍ ବନ୍ଦ ହେବା କଥା ସ୍ପିକର ଡିକ୍ଲେୟାର କଲା ପରେ ଯେତେବେଳେ ସେ ହାଉସ୍କୁ ଧନ୍ୟବାଦ ଦେବା ପାଇଁ ବସିଲେ, ବିରୋଧୀ ଦଳ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କଳିଙ୍ଗନଗର କମିଶନ ରିପୋର୍ଟକୁ ନେଇ ଛକା ପଞ୍ଝା, ବିରୋଧୀ ଶାସକ ବାଗଯୁଦ୍ଧ। ବିରୋଧୀ ଅଭିଯୋଗ କରିଛନ୍ତି କମିଶନଙ୍କ ଜରିଆରେ ସରକାର ପୁଲିସକୁ ଦେଇଛନ୍ତି କ୍ଲିନ୍ଚିଟ୍, ଆଦିବାସୀଙ୍କୁ ମିଳିନି ନ୍ୟାୟ, ତେଣୁ ଆଉ ଥରେ ବସାଯାଉ କମିଶନ। ଏସବୁ ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। କଳିଙ୍ଗନଗର ଗୁଳିକାଣ୍ଡ ରିପୋର୍ଟକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କଂଗ୍ରେସ ଅଭିଯୋଗ କରିଛି ସରକାରଙ୍କ ଚାପରେ ପ୍ରସ୍ତୁତ ହୋଇଛି କମିଶନଙ୍କ ରିପୋର୍ଟ, କାରଣ କଳିଙ୍ଗନଗର ବିସ୍ଥାପିତଙ୍କୁ ଦିଆଯାଇନି ନ୍ୟାୟ। ପୁଲିସ ଗୁଳିରେ ପ୍ରାଣ ହରାଇଥିବା 13 ଆଦିବାସୀଙ୍କ ନାଁରେ ଏବେ ବି ଚାଲୁଛି ମାମଲା।
ବିଜେପି କହିଛି ବିରୋଧୀଙ୍କ ପ୍ରଶ୍ନମାନଙ୍କୁ ଏଡ଼ାଇବା ପାଇଁ ବିଧାନସଭା ଶେଷ ଦିନରେ ତରବରିଆ ଭାବରେ କମିଶନ ରିପୋର୍ଟ ଉପସ୍ଥାପନ କରାଯାଇଛି। ଗୁଳିକାଣ୍ଡରେ ପୁଲିସକୁ ମିଳିଛି କ୍ଲିନ୍ ଚିଟ୍, ଆଉ ଥରେ ତଦନ୍ତ କମିଶନ ବସାଇ ପ୍ରକୃତ ସତ୍ୟ ସାମ୍ନାକୁ ଅଣାଯାଉ ବୋଲି ଦାବି କରିଛି ଦଳ। ଇଏ କମିଶନର ରିପୋର୍ଟ ରାଜ୍ୟ ସରକାରଙ୍କୁ ସୁହେଇଲା ବୋଲି ଆଇଛି, ଯେଉଁ ଆଦିବାସୀଙ୍କୁ ମାରି ଦିଆହେଇଛି ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ବି କେସ୍ ରହିଛି ଏବଂ ପୋଲିସ ଏଥିରେ ନିର୍ଦ୍ଦୋଷ ଭାବରେ କି ପୋଲିସକୁ ଏବେ ଏଠି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଛନ୍ତି କମିଶନ। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟ, ଏ ରିପୋର୍ଟକୁ ଆମେ ଗ୍ରହଣ କରିପାରୁନୁ ଏବଂ ହଠାତ୍ ଗତକାଲି ଯେତେବେଳେ ବିଧାନସଭା ସେମାନେ ବନ୍ଦ କଲେ ଜାଣିଶୁଣିକି ସେଇଦିନ ହିଁ ଉପସ୍ଥାପନ କଲେ, ନହେଲେ ବିଧାନସଭା ଭିତରେ କଲିଙ୍ଗନଗରର ଘଟଣା ଏ କମିଶନର ରିପୋର୍ଟ ଉପରେ ଆଲୋଚନା ହେବାର ଆବଶ୍ୟକତା ଥିଲା। ରାଜ୍ୟବାସୀ ଜାଣିବା କଥା, ଯେଉଁ କମ୍ପନସେଟର କଥା ବି ମଧ୍ୟ ସେମାନେ କହୁଛନ୍ତି, ଆଉ ଗୋଟେ କମିଶନ ରାଜ୍ୟ ସରକାର ବସନ୍ତୁ ଏବଂ ଅସଲ ତଥ୍ୟ ଲୋକଲୋଚନକୁ ଆଣନ୍ତୁ। ବିଜେଡି କହିଛି କମିଶନ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି, ଆଉ ସରକାର ମଧ୍ୟ କମିଶନଙ୍କ ସୁପାରିଶ ଅନୁଯାୟୀ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଜୁଡିସିଆଲ କମିଶନ ତାର ରିପୋର୍ଟ ଦେଇଛି, ତେଣୁ ଯଦି ଜୁଡିସିଆଲ କମିଶନକୁ ଯେ କିଏ ପ୍ରଭାବିତ କରିଦେଇଛି ଏମିତି କହିବା ଘଟଣା ହେଉଛି ସଠିକ୍ ହେବ ନାହିଁ। ଯଦି କମିଶନ କ'ଣ ରିପୋର୍ଟ ଦେଇଥାନ୍ତେ ତାକୁ ସରକାର କ'ଣ ଗ୍ରହଣ କରୁଛନ୍ତି ବା କେଉଁଟା କରୁନାହାନ୍ତି ସେ ସମ୍ପର୍କରେ ମତ ରଖିଥିଲେ ଉଚିତ ହୋଇଥାନ୍ତା, ତେଣୁ କମିଶନ କ'ଣ ରିପୋର୍ଟ ଦେଲେ ଏଥିରେ ଆଉ ସରକାର କ'ଣ ଅଧିକା କିଛି କହିବାର କିଛି ନାହିଁ। ପାଖାପାଖି 12 ବର୍ଷ ପରେ କମିଶନଙ୍କ ରିପୋର୍ଟ ଉପସ୍ଥାପିତ ହୋଇଛି ବିଧାନସଭାରେ। ଅଘଟଣ ପାଇଁ ସ୍ଥାନୀୟ ରାଜନେତା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦାୟୀ କରିଛନ୍ତି କମିଶନ, ତାହେଲେ ଅଶାନ୍ତି ସୃଷ୍ଟିକାରୀ ଶକ୍ତି ବିରୋଧରେ କାହିଁକି ସରକାର ନେଇନାହାନ୍ତି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। କଟକ ସିଡିଏସ୍ ଶିଶୁ ନିର୍ଯାତନା ଘଟଣାରେ ନୂଆ ମୋଡ଼, ସିଡବ୍ଲ୍ୟୁସି ଆଗରେ ବାପା ମା ନେହୁରା ହୋଇଥିଲେ ବି ପରିବାର ନିକଟକୁ ଯିବାକୁ ମନା କରିଦେଇଛି ନିଜେ ଶିଶୁ, ତେଣୁ ପରିବାର ନିକଟକୁ ପିଲାକୁ ଛାଡ଼ିବାକୁ ମନା କରିଦେଇଛି ସିଡବ୍ଲ୍ୟୁସି। ବାପା ମା କହିଛନ୍ତି ସେମାନେ ଜାଣିନଥିଲେ ଯେ ତାଙ୍କ ଝିଅକୁ ଏମିତି ନିର୍ଯାତନା ଦିଆଯାଉଛି। କୁନି ପୁଅ ସହିତ ଦିଲ୍ଲୀରେ ରହୁଥିବା ସଞ୍ଜୀବ ଏବଂ ଶଶିରେଖା 9 ମାସ ହେଲା ଝିଅକୁ ସିଡିଏସ୍ ସେକ୍ଟର 11ରେ ରହୁଥିବା ପିଉସି ପାଖରେ ଛାଡ଼ି ଦେଇଥିଲେ। 4 ବର୍ଷର ଶିଶୁକୁ ଘରୋଇ କାମରେ ଲଗାଉଥିଲେ ପିଉସି, ଭୁଲ ଭଟକା ହେଲେ ନିସ୍ତୁକ ପିଟୁଥିଲେ। ନିର୍ଯାତନାର ଭିଡ଼ିଓ ଭାଇରାଲ ହେବା ପରେ ପିଉସିଙ୍କୁ ପୁଲିସ ଗିରଫ କରିଛି। ଏମାନେ 9 ମାସ ଧରି ପିଲାଟିକୁ ଛାଡ଼ିକି ଦୂରରେ ରହୁଥିଲେ, ପିଲା କଥା କିଛି ବୁଝୁନଥିଲେ, ତେଣୁ ନିଶ୍ଚିନ୍ତ ଭାବରେ ଆମ ମନରେ ଗୋଟେ ସନ୍ଦେହ ଅଛି। ସମସ୍ତେ ନିଷ୍ପତ୍ତି ନେବେ ପିଲାର ଭଲ ଯାହା ହେଇପାରିବ ସେ ଦିଗରେ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଏବଂ ସେଇ ପିଲାର ଭଲ ପାଇଁ। ଶ୍ରୀମନ୍ଦିର ଫଟୋ ଭାଇରାଲ ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତଲା ଦାୟର। ଶ୍ରୀମନ୍ଦିର ପରିସର ଭିତରେ ଦୃଶ୍ୟ ଭାଇରାଲ କରିଥିବା ମହାରାଷ୍ଟ୍ର ପୁନେର ପର୍ଯ୍ୟଟକ ଆକାଶ ମାଡ୍କେ ଏବଂ ରାୟପୁରର ଯୁଗଳ କିଶୋର ବୈଷ୍ଣବଙ୍କ ବିରୋଧରେ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଏପଟେ ଡ୍ରୋନ୍ କ୍ୟାମେରାରେ ଚିତ୍ର ଉତ୍ତୋଳନ କରୁଥିବା ବିଦେଶୀ ପର୍ଯ୍ୟଟକ ଘଟଣାକୁ ବି ଗୁରୁତର ସହ ନେଇଛି ପୁରୀ ପୁଲିସ। ବିଭିନ୍ନ ମହଲରୁ ଏସବୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରୁଛି। ଏପଟେ ଦିନେ ଦୁଇ ଦିନ ଭିତରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ କାଉଣ୍ଟର କରି ସେବାୟତଙ୍କୁ ସିୟୁଜି ପ୍ରଦାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। ଗତ 3 ମାସ ଭିତରେ 7 ଥର ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି। ସେଇଟା ଗୋଟେ ପନିସେବୁଲ ଅଫେନ୍ସ, ତେଣୁ ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ 2 ଜଣଙ୍କ ନାଁରେ ମାମଲା ରୁଜୁ କରୁଛୁ, ଯେଉଁମାନେ କି ଫେସବୁକ୍ରେ ସେମାନଙ୍କର ଫଟୋଗ୍ରାଫ ମନ୍ଦିର ବେଢ଼ାରେ ପୋଷ୍ଟ କରିଥିଲେ ଏବଂ କହିବା ସତ୍ତ୍ୱେ ବି ସେମାନେ ବାହାର କରିନାହାନ୍ତି। ତାଙ୍କୁ ଆମେ ଗୋଟେ ନୋଟିସ୍ ପଠାଇଛୁ ଯେ ସେମାନେ ଆସିକି ଟେମ୍ପଲ ଆଡମିନିଷ୍ଟ୍ରେସନ ପାଖରେ ହାଜର ହୁଅନ୍ତୁ ଆଉ ଆମକୁ ଇନଭେଷ୍ଟିଗେସନରେ କୋପରେଟ୍ କରନ୍ତୁ। ଲୋକମାନେ ମନ୍ଦିର ଭିତରେ ମୋବାଇଲ ବ୍ୟବହାର କରିବେ, ଯେମିତି ସେବାୟତ ହୁଅନ୍ତୁ ବା ଆମର ଜେଟିପିଜ ହୁଅନ୍ତୁ ବା ଅନ୍ୟ କର୍ମଚାରୀମାନେ ଯେଉଁମାନେ ମନ୍ଦିରର ଡେଲି ରିଚୁଆଲର ସହିତ ଜଡ଼ିତ ଅଛନ୍ତି ଆଉ ଯାହାଙ୍କୁ ମୋବାଇଲ ଆବଶ୍ୟକ ତାଙ୍କୁ ଯେଉଁ ବିନା କ୍ୟାମେରାର ମୋବାଇଲ ଇସ୍ୟୁ କରାଯିବ ଆଉ ସେ ପ୍ରୋସେସ୍ ମଧ୍ୟ ଅଲରେଡ଼ି ଦେ ଆର୍ ବିଙ୍ଗ ଏଙ୍ଗେଜ୍ଡ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣମାନେ 3 ମାସ ଭିତରେ 7 ଥର ଏ ଜିନିଷ ଘଟିଲାଣି, ତେଣୁକରି ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ଆଜି ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ କେସ୍ ଦିଆଯାଇଛି ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା କରିବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଦଣ୍ଡବିଧାନ ହେଉଛି ବୋଲି ଜାଣିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ସଚେତନ ହେବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା, ନମସ୍କାର।